କଳାହାଣ୍ଡି ଜିଲ୍ଲାରେ ବନ ରାଇଜର ରାଣୀ ଏବେ ଅଲୋଡ଼ା। ଦଲାଲଙ୍କ କବ୍ଜାରେ ରହିଛି ଆଦିବାସୀଙ୍କ ମହୁଲ ଫୁଲ। ଗୋଟିଏ ବି ପଞ୍ଚାୟତରେ ମଧ୍ୟ ସ୍ଥିର ହୋଇନାହିଁ ସହାୟକ ମୂଲ୍ୟ। ସରଳୀ ଆଦିବାସୀଙ୍କୁ ଜିଏ ଯେମିତି ପାରିଲେ ଲୁଟିଲେ। ମଦରେ ରାଜସ୍ୱ ଆଦାୟ କରିବାରେ କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ରହିଛି। କଳାହାଣ୍ଡି ଜିଲ୍ଲାରେ ବନ ରାଇଜର ରାଣୀ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ଆଦିବାସୀଙ୍କୁ ଜୀବନ ଜୀବିକା ଦେଉଥିବା ମହୁଲ ଫୁଲ ଏବେ ଦଲାଲଙ୍କ କବ୍ଜାରେ। ଜିଲ୍ଲାରେ ମହୁଲ ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଆଦିବାସୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ କମ୍ ଦରରେ ମହୁଲକୁ ଦଲାଲଙ୍କ ହାତରେ ଟେକି ଦେଉଛନ୍ତି। ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଏହି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ଲୋକେ ସରକାରଙ୍କ ଉଦାସୀନ ମନୋଭାବ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ତମେ ମହୁଲ ଫୁଲ କେନ୍ତା କରି ବିକ୍ରି କରୁଛ? ସରକାର କିଛି ସୁବିଧା କରିଛି କି? କିଛି ସୁବିଧା ନାଇଁ କରବା। କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ 72ଟି ଲଘୁ ବନଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯାଇଛି। ଏହି ଲଘୁ ବନଜାତ ଦ୍ରବ୍ୟ ମଧ୍ୟରେ ମହୁଲ ମଧ୍ୟ ସାମିଲ ହୋଇଛି। ଜିଲ୍ଲାର ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ସର୍ବନିମ୍ନ ସହାୟକ ମୂଲ୍ୟ କିଲୋ ପିଛା ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ବଜାର ଅଭାବରୁ ମାତ୍ର 5-10 ଟଙ୍କା କେଜି ପିଛା ଦରରେ ବିକ୍ରି ହେଉଛି। ଗୋଦାମ ଓ ଆବଶ୍ୟକ ଭିତ୍ତିଭୂମି ଅଭାବ ଯୋଗୁଁ ଲୋକେ ମହୁଲକୁ ମହଜୁଦ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ମହିଳା ଏସ୍ଏଚ୍ଜିଙ୍କୁ ଏହାର କ୍ରୟ ଦାୟିତ୍ୱ ଦେବାର ଥିଲେ ମଧ୍ୟ ଦଲାଲ ଓ ଅବକାରୀ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ କ୍ରୟ ଦାୟିତ୍ୱ ନଦେବା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହୁଲ ସଂଗ୍ରହ ଏକ ଜୀବିକା ପାଲଟିଥିବା ବେଳେ ଦଲାଲଙ୍କ ଯୋଗୁଁ ଉପଯୁକ୍ତ ସହାୟକ ମୂଲ୍ୟ ନ ପାଇ ଅଭାବ ଅନାଟନ ଦେଇ ଗତି କରୁଛନ୍ତି। ବିଶେଷତଃ ମହୁଲ ଗୋଟା କାର୍ଯ୍ୟରେ ମହିଳାମାନେ ନିୟୋଜିତ ହୋଇଥାନ୍ତି। ତମେ ମହୁଲ ବେଟୁଛ ଯେ କେନ୍ତା କରି କାଣା କେନ୍ତା ବିକ୍ସ? ସରକାର କାଣା ସୁବିଧା କରିଛି କି ତମମାନଙ୍କର ଲାଗି? କିଛି ସୁବିଧା ନାଇଁ କରିଏ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ମଦ ଭାଟି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମଦରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ରାଜ୍ୟ ସରକାର। ମଦରେ ରାଜସ୍ୱ ଆଦାୟ କରିବାରେ କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିଛି। ସରକାର ମହୁଲର ଅଭାବୀ ବିକ୍ରି ପାଇଁ ଆଦିବାସୀଙ୍କ ଜୀବନ ଜୀବିକାରେ ବାଧକ ସାଜିଛନ୍ତି। ବର୍ଷକୁ 3 ମାସ ମହୁଲ ଫୁଲ ଗୋଟାଇ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ମହୁଲର ଅଭାବୀ ବିକ୍ରି ଆଦିବାସୀଙ୍କ ପେଟ ପାଟଣା ପାଇଁ ପ୍ରତିବନ୍ଧକ ସାଜିଛି। ମହୁଲ କ୍ରୟ ବିକ୍ରୟ ଉପରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କୁ ନେଇ ଏକ କମିଟି କରାଯିବା କଥା। ସେହି କମିଟିରେ ମୂଲ୍ୟ ଧାର୍ଯ୍ୟ ନିଷ୍ପତ୍ତି ହେବା ପରେ ନିର୍ଦ୍ଦେଶନାମା ଜାରି କରିବା କଥା। କ୍ରେତାମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବା କଥା, କିନ୍ତୁ ଏସବୁରେ ଏବେ ବ୍ୟତିକ୍ରମ ଦେଖାଦେଇଛି। ସାର୍, ଯେନ୍ ମହୁଲ ମାନେ ଆପଣ ଭେଟୁଛନ୍ତି, ଆପଣ ଉଚିତ ମୂଲ୍ୟ ପାଇପାରୁଛନ୍ତି? ସକାଳୁ ଲୁଟୁଛୁ, 4 ବଜେ ରାତି ମହୁଲ ବେଟୁଛୁ, ଛୁଆ ପିଲା ସମସ୍ତେ ଯାଇକରି ସେନେକେ 12-2 ବଜେ ଆସୁଛୁଁ। ଆମର ଛୁଆ ପୁତା କେତେ କିଲିବିଲି ହଉଛନ୍, ସେନେକେ ଆନିକରି ଶୁଖଉଛୁଁ, ସେଟାକେ ବିକ୍ରି ବିକ୍ବା ସମୟେ ଆମକେ ଦରଦାମ ଭଲ କରିନେଇ ଦେବାର ନା, ଟଙ୍କା ଗୋଟା 8-4 ଅଣା ଦେଉଛନ୍, ଆଦା ନେଇ ହେଇପାରୁଛି, ବେଶୀ ଅବସ୍ଥା ହଉଛନ୍ତି ଛୁଆ ପୁତା ମାନେ। ହେଲେ ସରକାର ଯେନ୍ ନିୟମଟା କରିଛେ ସେ ଅନୁସାରେ ଆମକେ ଦାମ ଦର ନେଇ କରି ଦେଉଛୁ ନା, ହେଲେ ଆମେ ଭୋକେ ଶୋଷ ମରିଯାଉଛୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଯଦି ଦିଆଯାଆନ୍ତା ତାହେଲେ ମହୁଲର ଅଭାବୀ ବିକ୍ରି ଉପରେ ଅଙ୍କୁଶ ଲଗାଯାଇପାରନ୍ତା। ଅନ୍ୟପକ୍ଷରେ ଆଦିବାସୀମାନେ ସଠିକ୍ ପ୍ରାପ୍ୟ ପାଇପାରନ୍ତେ ବୋଲି ଏବେ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।